ତ ବହୁତ ପାଖରୁ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ପୁରା ତା ଆଖି କେତେ ନାଲ ନାଲ ପୁରା ହେଇଛି, ଆଉ ତାକୁ ପୁରା ପର ହେଇଗଲାଣି, ପୁରା ପର ହେଇଟା କ'ଣ ବ୍ଲାକ୍ ଟାଇପ୍ର ହେଇଛି ଗୋଟେ, ଭଲ ଲାଗୁଛି ଖରାପ ଲାଗେ, ଆଉ ଏପଟେ ଗୋଟେ ବ୍ଲୁ ହେଇଛି, ଏଇ ଦୁଇ ଜଣଙ୍କୁ ପାର୍ଟନର କରାହବ, ଆଉ ହ୍ୱାଇଟ୍ ଆଉ ୟେଲୋ ତ ଆଗରୁ ପାର୍ଟନର ଅଛନ୍ତି ଆଉ। ହ୍ୟାଲୋ ଫ୍ରେଣ୍ଡସ୍, ୱେଲକମ୍ ଟୁ ଆୱାର ବ୍ଲଗ୍। ତ ଫ୍ରେଣ୍ଡସ୍, ଏବେ ପୁରା ଦୁମଦୁମିଆ ଖରାବେଳ ହେଇଛି, ଆଉ ବୋଇଠି ବସି ତାଙ୍କ ସାନ ବୋଉ ସହିତ କଥା ହେଉଛନ୍ତି ଫୋନ୍ ହେଇଛି, ଦେଖିପାରୁଛେ ପୁଅ ଖାଇବାକୁ ଆସିବ କି ନାହିଁ, ବହୁତ ଚିନ୍ତାରେ ପୁରା, କିନ୍ତୁ ଆମେ ତଢ଼େଇମାନଙ୍କୁ ଆଜି ଏଠିକି ନେଇ ଆସିଛୁ, ତ ତଢ଼େଇମାନଙ୍କୁ ଏଠିକି ନେଇ ଟିକେ ବାହାରେ ବହୁତ ଦିନ ହେଲା କ୍ଲିନ୍ କରାହେଇନଥିଲା, ତ ତାଙ୍କୁ କ୍ଲିନ୍ କରାହେଇଛି, ଆଉ ଏଠିକି ବି ତାଙ୍କୁ ନେଇ ଆସିଛୁ। ଆଜି ଆପଣମାନେ ଦେଖିପାରିବେ ପୁରା କ୍ଲିୟରଲି ସେମାନେ କେମିତି ଅଛନ୍ତି, ଆଉ ତାଙ୍କ ଛୁଆମାନେ ବି କେତେ ବଡ଼ ବଡ଼ ହେଇଛନ୍ତି, ଦେଖିପାରୁଛେ ସମସ୍ତେ ବି ବସିଛନ୍ତି, ଗହମ ସକାଳୁ ଦିଆଯିବ, ତାଙ୍କ ବେବିମାନଙ୍କୁ ବି ଦେଖୁଛି, ତ ଏଇ ଦେଖନ୍ତୁ ତାଙ୍କ ବେବିମାନେ କେମିତି ଦେଖାଯାଉଛନ୍ତି, ସମସ୍ତେ ବଡ଼ ବଡ଼ ହେଇଗଲେ ପୁରା, ସେ ଦାନା ଖୁଆଖୁଇ ହେଉଛନ୍ତି ଚାରି ଜଣ ଯାକ, ୟେଲୋ ତିନିଟା ଆଉ ଗ୍ରୀନ୍ ଗୋଟେ ହେଇଛି, ଆଉ ତାଙ୍କ ମାଆ ବାପା ହେଇ ଏଇଠି ବସିଛନ୍ତି, ଇଏ ଦୁଇ ଜଣ, ଆ ଫିମେଲ୍ଟା ତ ଭିତରେ ବସିଛି, ଇଏ ବି ତିନିଟା ଛୁଆ ଫୁଟି ସାରିଲାଣି, ତାଙ୍କର ବହୁତ ଜଲ୍ଦି ବି ଛୁଆ ବଡ଼ ହେଇଯିବେ, ତିନିଟା ଫୁଟେଇଛନ୍ତି ଆଉ ବୋଧେ ଫୁଟେଇବେନି ମୋତେ ଲାଗୁଛି, କିନ୍ତୁ ଏମାନେ ପୁରା ବଡ଼ ବଡ଼ ହେଇଗଲେ ହିଁ, ଏମାନେ ପୁରା ବଡ଼ ବଡ଼ ହେଇଗଲେ ହିଁ, ଆଉ କିଛି ଦିନ ପରେ ବାସ୍ ଏମାନେ ବାହାରି ଯିବେ, ଦେଖିପାରୁଥିବେ, ଆଉ ବାସ୍ ଅଳ୍ପ ଦିନ ପରେ ଏମାନେ ବାହାରିବେ ପଦାକୁ, ବହୁତ କମ୍ ଦିନ ପରେ ପଦାକୁ ବାହାରିଯିବେ, ବହୁ ପୁରା ପର ହେଇଗଲେ, ପୁରା ପର ହେଇଟା କ'ଣ ବ୍ଲାକ୍ ଟାଇପ୍ର ହେଇଛି ଗୋଟେ, ବ୍ଲାକ୍ ଗ୍ରୀନ୍ ମିଶା, ବ୍ଲାକ୍ ଆଉ ବ୍ଲାକ୍ ଗ୍ରୀନ୍ ମିଶା ପୁରା, ଆଉ ଗୋଟାର ଟିକେ ପର ହେଇନି ଆଉ, କିନ୍ତୁ ପୁରା କ୍ଲିଅରଲି ପୁରା ପର ହେଇଗଲାଣି ସମସ୍ତଙ୍କର, ତ ଏମାନଙ୍କ ଭିତରେ କିନ୍ତୁ ଏଠି କ୍ଲିଅରଲି ଦେଖାଯାଉନି, କାରଣ ଏଇ ଛୁଆମାନେ ଛୁଆ ଅଳ୍ପ ଅଳ୍ପ ଦେଖାଯାଉଛନ୍ତି, ଖାଇବାକୁ ଦେଉଛନ୍ତି ତା ବାପା ମାଆ, ଫିଡ୍ କରାଉଛନ୍ତି ତାକୁ ବି, ଦେଖିପାରୁଥିବେ ନାଲି ନାଲି ଛୁଆ ପୁରା, ନା ମାଉସୀ ଛୁଆ ନା ପୁଅ ଖାଇନି, କ'ଣ କହୁଛ ନେଇକି ଦେଇଛି, ତ ତା ହାତରେ ଦିଆହବ ଆଉ, କ'ଣ ହେଲା କେତେ ଜୋର ଖରା ହେଇଛି ଆପଣମାନେ ଦେଖିପାରୁଥିବେ, ବହୁତ ଜୋର ଖରା ହେଇଛି, ତ ବହୁତ ହି ଜୋରରେ ଖରା, ଖରା ଏତେ ଜୋର ଯେ ମାନେ ପୁରା ମୁହଁ ପୋଡ଼ିଯାଉଛି, କାରଣ ମେଘୁଆ ଖରାଟା ହେଇଛି ନା ପୁରା, ତ ମେଘୁଆ ଖରା ଏତେ ଜୋର ଯେ ମୁହଁ ପୁରା ପୋଡ଼ିଯାଉଛି, ତ ଭିତରେ ଆମେ ଦେଖି ଆସିବା ଆମର ଏଠି ଯେଉଁ ବ୍ୟାଟ୍ସମ୍ୟାନ୍ ଅଛନ୍ତି ସେ କ'ଣ କରୁଛନ୍ତି, ଖେଳୁଛନ୍ତି ନା କ'ଣ କରୁଛନ୍ତି, ତ ହେଇ ଦେଖିପାରୁଥିବେ ହ୍ୱାଇଟ୍ ଆଉ ୟେଲୋ ଏଠି ବସିଛନ୍ତି, ଆଉ ଗୋଟେ ପର୍ପଲ୍ ତଳେ ବସିଛି, ଆଜି ତାଙ୍କ ଲୋପାମୁଦ୍ରା ସବୁ କ୍ଲିନ୍ କରିଦେଇଛନ୍ତି ପୁରା, କିନ୍ତୁ ଖାଇ ପିଇକି ପୁରା ଗହମ ଦିଆହେଇଥିଲା, ଗହମ ପୁରା ବି ଖାଇ ଖାଲି ଚୋପା ପକାଇଛନ୍ତି, ପାଗ ଠିକ୍ ଅଛି ସେଥିପାଇଁ ଏମାନଙ୍କୁ ଭଲ ଲାଗୁଛି ଆଜି, ଆଉ ତାଙ୍କ ଛୁଆମାନେ ଏଇ ମାଠିଆରେ ଅଛନ୍ତି, କିନ୍ତୁ ମାଠିଆ ଏଇ ମାଠିଆରେ ଦେଖିବା ଟିକେ କଷ୍ଟ, ଭିତରକୁ ଦେଖାଯାଉନି ଭିତର କିଛି, ଅଳ୍ପ ଅଳ୍ପ ଦେଖାଯିବ ଆଉ, କିନ୍ତୁ ଏମାନେ ଆସି ବାହାରେ ବସୁଛନ୍ତି, ମାଠିଆ ନର ଏଇ ଆସି ପଦାରେ, ଆଉ ସେଠି ବ୍ଲୁଟା ବି ତା'ର ବସିକି କ'ଣ କୁଣ୍ଡେଇ କୁଣ୍ଡେଇ ହେଉଛି, ଆଉ ଏଠି ତା'ର ତଳେ ସବୁବେଳେ ଆକୁ ଟିକେ ମାରୁଛନ୍ତି, ଗୋଡ଼ଉଛନ୍ତି ଏମାନେ କାମୁଡ଼ିବାକୁ, ସେଥିଲାଗି ଇଏ ତଳକୁ ପଳାଇଯାଉଛି, ଏ ହ୍ୱାଇଟ୍ ଆଉ ପର୍ପଲ୍ ମିଶା ଅଛି, ଇଏ ତା'ର ଆସିଥିଲା କଲର୍ ଜମା ବି ଭଲ ନଥିଲା, ପୁରା ମସିହା ଦେଖାଯାଉଥିଲା, କିନ୍ତୁ ଏଠି ଆସିକି ତ ତା'ର ଖାଇବା ପିଇବା ଠିକ୍ଠାକ୍ ହେଲାଠୁ ସେ ପୁରା ମସ୍ତ ଦେଖାଲା, ମାନେ ସବୁଠୁ ଭଲ କଲର୍ ଏଇଟା ଲାଗୁଛି, ଆଉ ଗୋଟେ ତ ଉଡ଼ି ପଳାଇଲା ସବୁଠୁ ବଢ଼ିଆ କଲର୍ଟା, ଆର ପାର୍ଟନର୍ କରାହେଇଥିଲା କେମିତି ସେ ଉଡ଼ି ପଡ଼ିଲା, ଆମ ବ୍ୟାଡ୍ ଲକ୍ ଯେ ସେ ପଳାଇଲା ବୋଲି, କିନ୍ତୁ ଏଇଟା ବି ଜବରଦସ୍ତ କଲର୍ ହେଇଛି ପୁରା, ଏହା କଲର୍ଟା ବି ଜବରଦସ୍ତ ହେଇଛି ପୁରା, ବଢ଼ିଆ ଲାଗୁଛି ଏହା କଲର୍, ଦେଖିପାରୁଥିବେ ଏଇ ତା କଲର୍ଟାକୁ ଦେଖନ୍ତୁ ପୁରା, ବହୁତ ହି ସୁନ୍ଦର କଲର୍ ହେଇଛି, ମାନେ ଏତେ ମାନେ ପର୍ପଲ୍ ହ୍ୱାଇଟ୍ ମିଶା ପୁରା, ଆଉ ହ୍ୱାଇଟ୍ଟା ତ କେମିତି ଲାଗୁଛି ଆପଣମାନେ କମେଣ୍ଟସ୍ରେ ନିଶ୍ଚିତ କରନ୍ତୁ, ହ୍ୱାଇଟ୍ଟା କେମିତି ଲାଗୁଛି ଆପଣମାନଙ୍କୁ, ତ ହ୍ୱାଇଟ୍ଟା ଭଲ ଲାଗୁଛି ଖରାପ ଲାଗେ, ଆଉ ଏପଟେ ଗୋଟେ ବ୍ଲୁ ହେଇଛି, ତ ଏଇ ଦୁଇ ଜଣଙ୍କୁ ପାର୍ଟନର୍ କରାହବ, ଆଉ ହ୍ୱାଇଟ୍ ଆଉ ୟେଲୋ ତ ଆଗରୁ ପାର୍ଟନର୍ ଅଛନ୍ତି ଆଉ, ତ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛନ୍ତି, ଚାରି ଜଣ ଯାକ ଚୁପଚାପ୍ ସାଇଲେଣ୍ଟଲି ପୁରା ବସିଛନ୍ତି, ତ ଏଇ ତଳେ ବସିଥିଲା ଉପରକୁ ପଡ଼ିଲା, ଆଉ ୟେଲୋ ଆସି କ'ଣ ପଦାରେ ବସୁଛି ମୁଁ ଜାଣିପାରୁନି, କାରଣ ୟେଲୋ ତା ଛୁଆମାନଙ୍କୁ ଛାଡ଼ି ଆସି ପଦାରେ ବସୁଛି, ବୋଧେ ମୁଁ ଭାବୁଛି ଗରମ ଲାଗୁଛି ସେଥିପାଇଁ ପଦାକୁ ପଳେଇ ଆସୁଛନ୍ତି, ଏମାନେ ଗଲେ ତଳ ଚାମ୍ବରର, ଉପର ଚାମ୍ବରରେ କ'ଣ କରୁଛନ୍ତି ତାଙ୍କୁ ଟିକେ ଦେଖିବା, ଉପରେ ଏମାନେ ସବୁ ଉପରେ ବସିଛନ୍ତି, ଦେଖିପାରୁଥିବେ ଭାଇ ମାଆ ଛୁଆ ସମସ୍ତେ ଅଛନ୍ତି, ଇଏ ମାଆ ଛୁଆ ଏଠି ବସିଛନ୍ତି, ଆଉ ଗ୍ରୀନ୍ଟା ବି ଏଠି ବସିଛି, ତା ମାଆଟା ଉପରେ ବସିଛି, ଆଉ ଏଇ କଲର୍ ୟେଲୋ କଲର୍ଟା ବଢ଼ିଆ ହେଇଛି, ଏମିତିଆ ଛୁଆ ବି ଆଉ ଗୋଟେ ହେଇଛି ଏଥରକ, ତ ବଢ଼ିଆ କଲର୍ ମାନେ ପୁରା ୟେଲୋ, ତା ଆଖି ପୁରା ନାଲି, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଏଇ ଚଢ଼େଇଟି, ଆଉ ଗ୍ରୀନ୍ଟା ତା'ର ଏଠି ବସିଛି, ଗ୍ରୀନ୍ଟା କିନ୍ତୁ ସବୁଠୁ ହେଲ୍ଦି, ଏଇ ଗ୍ରୀନ୍ଟା ତା ମାଆ ଠାରୁ ବି ସେ ଷ୍ଟ୍ରଙ୍ଗ, ତ ମେଲ୍ କି ଫିମେଲ୍ ତ ଜଣାପଡ଼ୁନି, କିନ୍ତୁ ବଢ଼ିଆ ମାନେ ତା'ର ହେଲ୍ଥ ବଢ଼ିଆ ହେଇଛି, ଆଉ ତା କଲର୍ ବି ଦେଖନ୍ତୁ ଜବରଦସ୍ତ କଲର୍, ତା କ୍ଲିନ୍ କେତେ ସେ କ୍ଲିନ୍ ଦେଖାହେଉଛି ଦେଖିପାରୁଥିବେ, ତା ମାଆ ଏତେ ଭଲ ଦେଖାଯାଉନାହାନ୍ତି କାରଣ ଛୁଆମାନେ ବଢ଼ିଆ ଦେଖାଯାଉଛନ୍ତି,
ଏଠି ଯେଉଁ ଛୁଆଟି ବସିଛି ଏଇଟା ହେଉଛି ନୂଆ, ମାନେ ଏଇ ଫେଜ୍ର ଛୁଆ, କିନ୍ତୁ ସେ ବାହାରି ଆସିଛି ପଦାକୁ ବୋଲି କେମିତିଆ ଦେଖାଯାଉଛି। ଆଉ ସେଠି ତା ଭାଇ ବସିଛି, ସେଇଟା କିନ୍ତୁ ପୁରୁଣା ଛୁଆ ବ୍ଲୁ କଲର୍ଟା। ଆଉ ତିନି ଜଣ ଭିତରେ ଅଛନ୍ତି, ହ୍ୱାଇଟ୍ ଗୋଟେ, ଗ୍ରୀନ୍ ଗୋଟେ, ଆଉ ପୁରା ୟେଲୋ ଗୋଟେ, ଆରି ଭଳିଆ ୟେଲୋ ଗୋଟେ। କିନ୍ତୁ ବ୍ଲୁଟା ପଦାକୁ ପଳେଇ ଆସିଛି, ତା'ର ପଦାରେ ଆସି ବସିଲାଣି। ଆଙ୍କ କଲର୍ ବି ଧୀରେ ଧୀରେ ଭଲ ହେଇଯିବ, ଖାଇବା ପିଇବା ଠିକ୍ ହେଲେ ଆଙ୍କ କଲର୍ ବି ଜବରଦସ୍ତ କଲର୍ ହେବ। ସେପଟେ ମାଠିଆ ଭିତରେ ଯେମିତି ଦେଖିବା, ସେମାନେ କ'ଣ କରୁଛନ୍ତି, ମାଠିଆ ଭିତରକୁ ଟିକେ ପକେଇବା ଫୋକସ୍ଟା, କ'ଣ କରୁଛନ୍ତି ଟିକେ ଦେଖିଦେବା। କ୍ଲିଅରଲି ତ ଦେଖାଯାଉନି, ଏଇଟା ତ ଦେଖାଯାଉଛି ତା ପରଟା ଟିକେ, କିନ୍ତୁ ଆମର ହ୍ୱାଇଟ୍ କୁଆଡ଼େ ଗଲା, ହ୍ୱାଇଟ୍ ତା ଭିତରେ ନାହିଁ। ମୋତେ ଲାଗୁଛି ଅଛି କେଉଁଠି ଭିତରେ ଅଛି, ଆମକୁ ଦେଖାଯାଉନି। ହ୍ୱାଇଟ୍ ବି ଅଛି ଏଇଠି, ହଁ ହ୍ୱାଇଟ୍ ଏ କଣରେ ଆସି ପଡ଼ିଛି। ତ ସେମାନଙ୍କୁ ଆଉ ଡିଷ୍ଟର୍ବ କରିବାନି, ସେମାନେ ତାଙ୍କର ଖେଳନ୍ତୁ। ଆଉ ଫିଞ୍ଚେସ୍ ମାନେ କ'ଣ କରୁଛନ୍ତି ଦେଖନ୍ତୁ, ଫିଞ୍ଚେସ୍ ମାନେ ତାଙ୍କର ମସ୍ତି ହେଇଯାଇଛନ୍ତି, କାମୁଡ଼ା କାମୁଡ଼ି କରୁଛନ୍ତି। ଗୋଟିଏ ବେଙ୍ଗଲୀ ଫିଞ୍ଚ ରହିଯାଇଛି, ଆଉ ଦୁଇ ଜଣ ଆମର ହେଉଛନ୍ତି ଜେବ୍ରା ଫିଞ୍ଚ। ତ ଏମାନଙ୍କ ପାଇଁ ଗୋଟେ କଲୋନୀ କରାହେବ ନିଶ୍ଚିତ, ଆଉ କିଛି ଜେବ୍ରା ଫିଞ୍ଚ, ଆଉ କିଛି ବେଙ୍ଗଲୀ ଫିଞ୍ଚ ଆସିବେ, ଆଉ ଗୋଲ୍ଡେନ୍ ଫିଞ୍ଚ ବି ଆଣିବି, ସବୁ ଆଣିକି ଗୋଟେ କଲୋନୀ କରାହେବ ଟୋଟାଲି। ତ ଦେଖିପାରୁଥିବେ ପାଖରୁ କେମିତି ଦେଖାହେଉଛନ୍ତି, ସେମାନେ ସେ ତ ରହିବେନି, ପ୍ରାୟ ଉଡ଼ିବେ ଗଲେ, ଏଇ କାମୁଡ଼ା କାମୁଡ଼ି ହେଇଗଲେ, କିନ୍ତୁ ବଢ଼ିଆ ଲାଗନ୍ତି ଏମାନେ ଛୋଟ ଛୋଟ ଚଢ଼େଇ ଫିଞ୍ଚେସ୍। ତାଙ୍କର ଗୋଟେ କଲୋନୀ ନିଶ୍ଚିତ କରିବା, କାରଣ ଏମାନେ ବହୁତ ଭଲ କ୍ୟୁଟ୍ ଏମାନେ। ତ ଏଇ କେମିତି କାମୁଡ଼ା କାଢ଼ୁଛନ୍ତି ଦେଖନ୍ତୁ, ଖାଲି ସବୁବେଳେ ଏ ଦୁଇ ଜଣ କାମୁଡ଼ା କରିବେ, ଏଇଟା ଫିମେଲ୍ ଦୁଇ ଜଣ କଜିଆ କରୁଛନ୍ତି। ତ ବେଙ୍ଗଲ ଫିଞ୍ଚର ଆଉ ପାର୍ଟନର ନାହିଁ, କେବଳ ଆମର ଦୁଇଟା ଜେବ୍ରା ଫିଞ୍ଚ ଆଉ ଗୋଟିଏ ବେଙ୍ଗଲ ଫିଞ୍ଚ, ଆଉ ସବୁ ଆଣିବା। ମୁଁ ଏକାଥରେ ଆଣୁନି କାହିଁକି, କାରଣ କଲୋନୀ କଲେ ସବୁଯାକ ଜିନିଷ ଆସିବ। ଆଉ ତାଙ୍କ ଖାଇବାକୁ ଆସି ଗହମ ଯାଇଥିଲା, ପୁରା ସଫା କରିସାରିଲେଣି, ଖେଳୁଛନ୍ତି। ଆଉ ତାଙ୍କୁ ଭିତରକୁ ନେଇଯିବା, କାରଣ ଏଠି ଏ ପଞ୍ଜୁରୀ ସେଫ୍ଟି ନୁହେଁ, ବିଲେଇ ଆସିବ ଫୋପାଡ଼ିଦେବ ସିଧା, ତେଣୁକରି ଆଙ୍କୁ ଭିତରକୁ ଚାଲନ୍ତୁ ନେଇଯିବା, ଆଉ ସନ୍ଧ୍ୟାବେଳେ ହେଲେ ବାହାର କରିବା ପଦାକୁ, ନହେଲେ ସେଇ ଘରେ ସେମିତି ସେବେ ମାନେ ତାହି ଦେଖିପାରୁଥିବେ। ଚାଲ ଭିତରକୁ ଚାଲ ଯିବା, କେମିତି ବୋବୋଉଛନ୍ତି ଆପଣମାନେ ଦେଖିପାରୁଥିବେ, ଏମାନଙ୍କର ବଢ଼ିଆ ଲାଗେ। ଆଙ୍କୁ ଦେଖିଲେ ହିଁ ବହୁତ ଶାନ୍ତି ଲାଗେ ମୋତେ, କାରଣ ଯେମିତି ବୋବେଇବେ ଆଉ ଖାଇବେ, ଯେମିତି କଜିଆ କରିବେ, ଏମିତି ସବୁ କିଛି ସୋର୍ ଶବ୍ଦ ହିଁ ଆଙ୍କର ନାହିଁ, ସବୁ ସାଇଲେନ୍ସ। ତ ଚାଲନ୍ତୁ ତାଙ୍କୁ ଭିତରକୁ ନେଇଯିବା, ଚାଲ ଭିତରକୁ ତୁମେମାନେ, ଆଉ ତୁମେମାନେ ତୁମର ଆରାମସେ ରୁହ ଏଠି, ହେଲା। ତ ଫ୍ରେଣ୍ଡସ୍ ଦେଖିପାରୁଥିବେ ଆଜି ଝରି ପୋକ ପ୍ରବଳ ହୋଇଛନ୍ତି, ଆଉ କେତେ ବଡ଼ ଝିଟିପିଟି, ତ ବହୁତ ହି ବଡ଼ ଝିଟିପିଟି। ସେ ତା'ର ଆଜି ପୁରା ତାକୁ ଟିଫିନ୍ ସଫିସିଏଣ୍ଟ ମିଳିଗଲା, କାରଣ ବହୁତ ସାରା ଝରି ପୋକ ସେ ପାଇଯାଇଛି, ତା ପାହାଡ଼ିଆ ଝିଟିପିଟି, ବହୁତ ବଡ଼ ଝିଟିପିଟି। ମୁଁ ଏତେ ବଡ଼ ଝିଟିପିଟି ଦେଖିନଥିଲି, ଏତେ ବଡ଼ ଝିଟିପିଟି, ବହୁତ ବଡ଼ ଝିଟିପିଟି ନା, ପଶିଗଲା କେଉଁଠି, ତଥାପି ଆସିବ, ସେ ଯାଇନି ପରେ ସେଇଠି ବାହାରକୁ, ପ୍ରବଳ ଝରି ପୋକ, ଝରି ପୋକ କ'ଣ ଆଜି ଏତେ କେମିତି, ତ ବର୍ଷା ହେବ ବୋଲି ଝରି ପୋକ ପ୍ରବଳ ହେଇ ଦେଖିପାରୁଥିବେ। ଆମେ ଚଢ଼େଇମାନଙ୍କୁ ଆମେ ଏଇଠି ରଖିଥିଲୁ, କିନ୍ତୁ ନେଇଗଲୁ ଭିତର। ତ ଫ୍ରେଣ୍ଡସ୍ ଆମ ପିଲାମାନେ ବି ଆସିଯାଇଛନ୍ତି ସମସ୍ତେ ଆଜି, କେବଳ ଆଲୋକ ବ୍ୟତୀତ ସମସ୍ତେ ଆସିଛନ୍ତି, ଆଲୋକ ଆସିନି। ଆଉ ଗୁଡ଼ୁ ଆସିଛି, ବାବୁନା ଆସିଛି, ରାନୁ ଆସିଛି, ପ୍ରତିମା ବି ଆସିଛି, ଆଉ ଏଠି ଆମ ଭାଇମାନେ ବି ବସିଛନ୍ତି। ଭଲ ତ ସବୁ ଭଲ ତ କାହା ଭିତରେ, ଆଉ ଏଠି ଝରି ପୋକ କ'ଣ କରୁଛନ୍ତି ନା, ଆଙ୍କ ଭିତରେ ପଶିଗଲେଣି, ତ ଏମାନେ ପୁରା କ'ଣ କରିବି ବାଟ ପାଉନାହାନ୍ତି, ହେଇ ଦେଖିବାକୁ ଝରି ପୋକ ପଶି, ସେ ଖାଇ ଦେଉଛନ୍ତି ଝରି ପୋକ, ହଁ ସେଠି ହ୍ୱାଇଟ୍ଟା ବାହାରିଛି ଦେଖିପାରୁଥିବେ, ହ୍ୱାଇଟ୍ଟା ପୁରା ବାହାରି, ଏଇ ହ୍ୱାଇଟ୍ଟା ପୁରା ପଦାରେ ଅଛି ଆସିକି, କେତେ ସୁନ୍ଦର ଲାଗୁଛି ତା ଆଖି, ପୁରା କଲର୍ ହେଇଗଲା, ପୁରା ପର ହେଇଗଲା। ତ ଫ୍ରେଣ୍ଡସ୍ ଦେଖିପାରୁଥିବେ ଆମ ହ୍ୱାଇଟ୍ ଆସିଛି, କେତେ ସୁନ୍ଦର ସେ ଲାଗୁଛି, ହେଇ ତ ବହୁତ ପାଖରୁ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ପୁରା ତା ଆଖି କେତେ ନାଲ ନାଲ ପୁରା ହେଇଛି, ଆଉ ତା କଲର୍ କେମିତି ହେଇଛି, ତ ଆଉ ଗୋଟେ ଛୁଆ ବି ବାହାରି ଯାଇଛି କାହିଁକି ନା, ହେଇ ଏଠି ସେ ନଟକୁଛି। ତ ଫ୍ରେଣ୍ଡସ୍ ଏଇଟା ବି ଛୁଆଟା, କିନ୍ତୁ ସେ ବାହାରି ଯାଇଛି, ତ ସେ ନଟକୁ ତାକୁ ଛାଡ଼ିଯିବେ, ଆଉ ଉପରେ ସମସ୍ତେ ଅଛନ୍ତି, ସେ ବ୍ଲୁଟା ତ ଯାଇ ଉପରେ ବସିଲାଇଁ, କିନ୍ତୁ ଏଇଟା ପୁରୁଣାଟା, ଇଏ କିନ୍ତୁ ବହୁତ କ୍ୟୁଟ୍ ହେଇଛି, ପଶିଗଲା ଏଥିରୁ ପଶିଗଲା, ହଁ ଆଖିଟା ବହୁତ ସୁନ୍ଦର ହେଇଛି। ଏଇଟା ବନ୍ଦ କଲାଠୁ ଏମାନେ ଟିକେ ଶାନ୍ତିରେ ରହିଲେ, କାରଣ ପୋକ ପଶିଯାଉଥିଲେ ନା ଝରି ପୋକ, ତ ସେଥିଲାଗି ଲାଇଟ୍ଟା ପିଲାମାନେ ଟିକେ ପଦାକୁ ଯାଉଛନ୍ତି ଆମର, କିନ୍ତୁ ବାଇ ତା'ର ଏକା ଲୟରେ ପଢ଼ି ଚାଲିଛି, ବାଇ ତା'ର ପଢ଼ିବାରେ ବହୁତ ଆଗ୍ରହ, ଯିଏ ଯାହା କହିଲେ ତା'ର ଶୁଣିବାର ନାହିଁ, ସେ କେବଳ ପଢ଼ିବାରେ ହିଁ ତା'ର ଫୋକସ୍, କିନ୍ତୁ ଗୋଟିଏ ଜିନିଷ ଅସୁବିଧା, ତା ଅକ୍ଷରଟା ସୁଧୁରିପାରିବ, ପ୍ରାୟ ତ ଅକ୍ଷର ସୁଧୁରିବନି ଏ ଜନ୍ମରେ, ସୁଧୁରିବ ତ।
ବାହା କାଲି ତ ଶ୍ୱଶୁରରୁ ଯାଇଥିଲା ତ ସେ ଭିଡ଼ିଓଟି ଆପଣମାନେ ଦେଖିନାହାନ୍ତି ତାହେଲେ ମୁଁ ଲିଙ୍କ ଦେଇଦେବି ଉପରେ ଦେଖିଦିଅନ୍ତୁ ବଢ଼ିଆ ମଜାଦାର ଭିଡ଼ିଓ ହେଇଛି ଆଉ ବାୟା କେମିତି ସବୁ ପକୁଡ଼ି ଖାଉଥିଲା ବି ଦେଖିପାରିବେ ସେ ଭିଡ଼ିଓରେ କ'ଣ ଇଲିଗାଲ୍ କରୁଛି ମାନେ ସେଇ ଲେଖାକୁ ଡବଲ ଥର ଲେଖୁଛି ବା ଚମତ୍କାର କମାଲ କରିଦେଉଛ ଭାଇଆ ତମେ ଲୋପାମନ୍ତ୍ର କରୁଛନ୍ତି ଯେତେ ହେଲେ ମୋ ଦିଅର ଠକରେ ନମ୍ବର ୱାନ୍ ଠକିବାର ଏକ ସ୍ପଟ ଭାଇ ମୁହଁ ନୁଚେଇ ଦେଉଛି କ୍ୟାମେରା ଆଗରେ ସବୁ ଲୋକ ଦେଖିଦେବେ ନା ଟିକିରି କାନରେ କାନରେ ଭାଇ ଟିକିଲି ଲଗେଇଥିଲା ଦେଖିପାରୁଥିବେ ଭାଇ କୋଉଠୁ ଆଇଲା ମଜା କେମିତି କରିଦେଉଛୁ ହଁ ସେ ପଢୁ ତାକୁ ଡିଷ୍ଟର୍ବ କରନି ପଢିବାକୁ ଦିଏ ତାକୁ ଏଇ କଳା ଯେ ଅତି ସୁନ୍ଦର ସେ ପଢନ୍ତି ତାଙ୍କ ଡିଷ୍ଟର୍ବ କରେ ସେମାନେ।